ବେଳେବେଳେ ଆମମାନଙ୍କର ମନରେ ଏକ କ୍ୱେଶ୍ଚନ୍ ଆସେ ଯେ ଈଶ୍ୱର କିପରି ଦେଖାଯାଆନ୍ତି? ସେଥିରେ କ'ଣ କେବେ ଆମେ ଈଶ୍ୱରଙ୍କୁ ଛୁଇଁ ପାରିବା କି ତାଙ୍କୁ ଆମେ ଦେଖିପାରିବା? ମୋଶା ଏତେ ବଡ଼ ଦାସ ହେଇକି ମଧ୍ୟ ସେ ମଧ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତିକୁ କେବେ ଦେଖି ପାରିନାହାନ୍ତି। ଆଉ ସେ ତାଙ୍କର ପ୍ରତି ଛାଇକୁ ହିଁ ଦେଖିପାରିଥିଲେ, ଏତେ ବଡ଼ ଦାସ ହେଇକି। ତ ଆମେ ବେଳେବେଳେ ଭାବୁ ଯେ କ'ଣ ଆମେ ଈଶ୍ୱରଙ୍କୁ ଦେଖିପାରିବା? କିନ୍ତୁ ମଣ୍ଡଳୀର ଲୋକମାନେ ବେଳେବେଳେ ସାକ୍ଷ୍ୟ ଦିଅନ୍ତି, ଆମେ ଶୁଣିଛୁ ଯେ ଆଉ ସେମାନେ ଈଶ୍ୱରଙ୍କର ଦର୍ଶନ ଦେଖିଲେ, ଯୀଶୁଙ୍କୁ ଦେଖିଲେ, ଧଳା ବସ୍ତ୍ର ପିନ୍ଧିଥିଲେ ଆଉ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ଲମ୍ବା ଲମ୍ବା ଚୁଟି ରଖିଛନ୍ତି, ନିଶ ଦାଢ଼ି ରଖିଛନ୍ତି, ଏ ପ୍ରକାର ଭାବରେ ସାକ୍ଷ୍ୟ ଦିଅନ୍ତି। କ'ଣ ସେ ସତରେ ସେମାନେ ଯୀଶୁଙ୍କୁ ଦେଖିଛନ୍ତି? ଆମେ କ'ଣ ଦେଖିପାରିବା ନାହିଁ? ସେମାନେ ହିଁ ଦେଖିପାରିବେ। କିନ୍ତୁ କ'ଣ ସତରେ ଈଶ୍ୱରଙ୍କର ଚେହେରା ସେଇ ପ୍ରକାର କି? କିନ୍ତୁ ଯେଉଁ ଫିଲ୍ମରେ ଆମେ ଦେଖୁଛୁ କିମ୍ବା ଫଟୋରେ ଦେଖୁଛୁ ଯେଉଁ ଯୀଶୁଙ୍କୁ ବା ଈଶ୍ୱରଙ୍କୁ, ଆଉ ସେହି ପ୍ରକାର ବୋଲି ଆମେ ଭାବିଥାଉ ବେଳେବେଳେ। ଆଉ ଯାହାକି ମନରେ ବି ଆମେ ଭ୍ରମ ବୋଲି ଭାବିଥାଉ ଯେ ଆଉ ଈଶ୍ୱର ଯୀଶୁ ସେଇ ପ୍ରକାର ଦେଖାଯାଆନ୍ତି। କିନ୍ତୁ ବାକ୍ୟକୁ ଆମେ ବୁଝିନଥାଉ। କିନ୍ତୁ ଯଦି ଈଶ୍ୱରଙ୍କୁ ଆମେ ଦେଖିବା ପାଇଁ ଚାହୁଁ, ତାଙ୍କର ବାକ୍ୟକୁ ଆମେ ବୁଝିବାକୁ ପଡ଼ିବ। ଆଉ ଶାସ୍ତ୍ରରେ ଲେଖାଯାଏ ଯେ ଈଶ୍ୱର ଆପଣ ପ୍ରତିମୂର୍ତ୍ତି ଅନୁସାରେ ମନୁଷ୍ୟକୁ ନିର୍ମାଣ କରନ୍ତି। ଈଶ୍ୱର ଆମ ପରି ହିଁ ଦେଖାଯାଆନ୍ତି, ମଣିଷ ପରି ହିଁ ଦେଖାଯାଆନ୍ତି। ସେ ମଧ୍ୟ ମଣିଷ। ତେଣୁକରି ସେ ତାଙ୍କର ପ୍ରତିମୂର୍ତ୍ତିକୁ ଆମକୁ ଦେଲେ, ଶ୍ରେଷ୍ଠ କରି ଆମକୁ ଗଢ଼ି ତୋଳିଲେ, ଏଇ ବୁଝିବାକୁ ପଡ଼ିବ। ଆହୁରି ମଧ୍ୟ ଶାସ୍ତ୍ରରେ ଲେଖାଯାଏ ଯେ ଆମେ ହେଉଛୁ ଈଶ୍ୱରଙ୍କର ମନ୍ଦିର ଏବଂ ଆମମାନଙ୍କର ହୃଦୟ ମନ୍ଦିରରେ ଈଶ୍ୱର ବାସ କରନ୍ତି। ଆହୁରି ମଧ୍ୟ ଶାସ୍ତ୍ରରେ ଲେଖାଯାଏ ଯେ ସେ ଆମକୁ ଗୋଟେ ଶ୍ରେଷ୍ଠ ଆଜ୍ଞା ଦେଲେ, ଯେଉଁଟାକି ତୁମ୍ଭେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏଇଥିରୁ ପ୍ରମାଣିତ ହୁଏ ଯେ ଈଶ୍ୱର ଆମ ପରି ହିଁ ଦେଖାଯାଆନ୍ତି। ଈଶ୍ୱର ଆମ ପରି ମନୁଷ୍ୟ ପରି ଦେଖାଯାଆନ୍ତି। ଆମମାନଙ୍କର ପରି ହାତ, ଗୋଡ଼, ନାକ, ଆଖି, ପାଟି, କାନ ସବୁ ତାଙ୍କର ଅଛି। ଈଶ୍ୱରଙ୍କର 10ଟା ମୁଣ୍ଡ ନାହିଁ କି 10ଟା ହାତ ନାହିଁ। କାରଣ ତାଙ୍କର ଯଦି 10ଟା ମୁଣ୍ଡ, 10ଟା ହାତ, 10ଟା ସବୁ କିଛି ଥାନ୍ତା, ତାହେଲେ ଆମକୁ ବି ସେ ଦେଇଥାନ୍ତେ। କିନ୍ତୁ ତାଙ୍କର ଯେ ପ୍ରକାର ଭାବରେ ସେ ଅଟନ୍ତି, ସେ ପ୍ରକାର ଭାବରେ ଆମକୁ ସେ ସୃଷ୍ଟି କରିଅଛନ୍ତି। କାରଣ ତାଙ୍କର ପ୍ରତିମୂର୍ତ୍ତି ହିଁ ଆମେ। ଆମମାନଙ୍କୁ ଆଉ ଜାଣିବାକୁ ପଡ଼ିବ। ଆମେ ବେଳେବେଳେ ଭୁଲି ଯାଇଥାଉ ଯେ ଆମମାନଙ୍କର ପ୍ରତିବାସକୁ ପ୍ରେମ କରିବା। ଆମେ ମଣିଷ ମଣିଷ ତ ଭୁଲି ଯାଇଥାଉ, ଆମମାନଙ୍କର ମଣିଷ ପଣିଆ ନଥାଏ। ମଣିଷ ପଣିଆ ଯଦି ଆମମାନଙ୍କ ମଧ୍ୟରେ ଥିବ, ତାହେଲେ ଆମେ ନିଶ୍ଚୟ ଈଶ୍ୱରଙ୍କର ଦର୍ଶନ ପାଇପାରିବା, ଈଶ୍ୱରଙ୍କୁ ଆମେ ଦେଖିପାରିବା, ତାଙ୍କୁ ଆମେ ଠିକ୍ ଭାବରେ ସେବା କରିପାରିବା। ଏହି ପ୍ରକାର ଭାବରେ ଯଦି ଆମେ କରୁ, ତାହେଲେ ନିହାତି ଆମେ ଈଶ୍ୱରଙ୍କୁ ଦେଖିପାରିବା। ଆଉ ଦୁନିଆରେ କିଛି ବି ଚମତ୍କାର ନାହିଁ। ଆମେ ଭାବୁ ଆଉ ଗୋଟେ କିଛି ଚମତ୍କାର ହେବ, ଈଶ୍ୱର ଆମ ପାଖରେ ସମ୍ମୁଖରେ ଆସିବେ ଆଉ ଆମକୁ କହିବେ ମୁଁ ଈଶ୍ୱର ବୋଲି। କିନ୍ତୁ ସେ ପ୍ରକାର ଈଶ୍ୱର କେବେ ଆସିବେ ନାହିଁ। ହୁଏତ ଆମମାନଙ୍କ ମଧ୍ୟରେ କେବେ ଅନ୍ଧ ହେଇକି ଆସିବେ କି ଖଞ୍ଜ ହେଇକି ଆସିବେ, କାଲା ହେଇକି ଆସିବେ, ଗୋଟେ ଦୁଃଖୀ ଦରିଦ୍ର ହେଇକି ଆସିବେ। ତାଙ୍କୁ ଯଦି ଆମେ ଠିକ୍ ଭାବରେ ସେବା କରିପାରିବା, ତାହେଲେ ଆମେ ଈଶ୍ୱରଙ୍କର ସେବା କରିପାରିବା ବୋଲି ଆମେ ଭାବିବା, ଯଦି ଆମେ ସେ ବାକ୍ୟକୁ ବୁଝିବା। କାରଣ ଈଶ୍ୱର ଆମମାନଙ୍କ ମଧ୍ୟରେ ବାସ କରନ୍ତି ଆଉ ମନୁଷ୍ୟ ମନୁଷ୍ୟକୁ ପ୍ରେମ କରିବା ପାଇଁ ଶିଖାନ୍ତି। ଆମେ ସେହି ବିଷୟକୁ ଶିଖିବା, ଜାଣିବା ଆଉ ନିହାତି ଈଶ୍ୱରଙ୍କର ଦର୍ଶନ ପାଇପାରିବା, ଈଶ୍ୱରଙ୍କ ମଧ୍ୟ ଆମେ ଦେଖିପାରିବା।